ମ୍ୟାଡାମ ଇକମୋ ଟ୍ରିଟମେଣ୍ଟ କଥା କହୁଥିଲେ କ'ଣ ହେଇଥିଲେ ହେଇଥାନ୍ତା ଏବେ କ'ଣ ସମସ୍ୟା ଅଛି ଆପଣଙ୍କର ଆଜ୍ଞା ସମସ୍ୟା ହେଉଛି ଅର୍ଥ ତ ପ୍ରଥମ ବାଧକ ମୋ ସ୍ୱାମୀ ଆଜ୍ଞା ସେ ସାଇଡ଼ ଇଞ୍ଜିନିୟର ସେ କାମ କରନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଲେ ମଧ୍ୟ ହାଉସିଂ ବୋର୍ଡ଼ ଏମ୍ପ୍ଲୟ କିନ୍ତୁ ତାଙ୍କୁ କ'ଣ ସାଇଡ଼ରେ ଇନଫେକ୍ସନ୍ ହେଇକି କୋଭିଡ଼ ପଜିଟିଭ୍ ବାହାରିଲେ ଆମେ ତାଙ୍କୁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ହୋମ୍ ଆଇସୋଲେସନ୍ ଟ୍ରିଟମେଣ୍ଟ କଲୁ ଗୋଟେ ସପ୍ତାହ ରହିଲା ପରେ ଭଦ୍ରକ ମେଡ଼ିକାଲ ଯେତେବେଳେ ଅକ୍ସିଜେନ୍ ସର୍ଟେଜ୍ ହେଲା ଭଦ୍ରକ ମେଡ଼ିକାଲରେ ଆଡ଼ମିଟ୍ କଲୁ କିନ୍ତୁ ସେଠୁ ସେମାନେ ଯେହେତୁ ଭେଣ୍ଟିଲେଟର ଫ୍ୟାସିଲିଟି ନାହିଁ ସେମାନେ ରେଫର୍ କରିଦେଲେ ଭୁବନେଶ୍ୱର ଭୁବନେଶ୍ୱର ଗୋଟେ ମାସ ରହିକି 20 ଲକ୍ଷ ଟଙ୍କା ଧାର ଉଦ୍ଧାର କରିକି ସବୁ ସାରିଲା ପରେ ମଧ୍ୟ ସେ ଭଲ ହେଲେ ନାହିଁ ଡକ୍ଟର ଶେଷ କାଲି ରେଫର୍ କରିଦେଉଛନ୍ତି ଏକମ ଚିକିତ୍ସା ପାଇଁ ଏତେ ଟଙ୍କା ଆମେ କେଉଁଠୁ ଆଣିବୁ ସେ ତ ଆମର ତ ଅବସ୍ଥା ସରକାରୀ ଚାକିରିଆ ହେଇକି ଏଇଭଳି ଗଭର୍ଣ୍ଣମେଣ୍ଟର ତ ଏକମ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ ମେସିନ୍ ଥିଲେ ଅପରେଟର ନାହାନ୍ତି ଅପରେଟର ତ ଯେଉଁଠି ଅଛନ୍ତି ମେସିନ୍ ନାହାନ୍ତି ତେଣୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ କହିବା ଜୀବନକୁ ବିପଦରେ ପକାଇବା ତ ଏ କ୍ଷେତ୍ରରେ ସାର ତେଣୁ ଜନସାଧାରଣଙ୍କୁ ଅନୁରୋଧ କିଛି ମାତ୍ରାରେ ଆର୍ଥିକ ସାହାଯ୍ୟ କଲେ ତ କହୁଛନ୍ତି 50 ଲକ୍ଷରୁ 1 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେବ ତେଣୁ ଏତେ ପଇସା ଆମେ କେଉଁଠୁ ଆଣିବୁ ତେଣୁ ମୋ ସିନ୍ଦୁରକୁ ବଞ୍ଚାଇବା ପାଇଁ ସ୍ୱାମୀକି ରକ୍ଷା କରିବା ପାଇଁ ମୁଁ ଜନସାଧାରଣଙ୍କ ପାଖରେ ଅନୁରୋଧ କରୁଛି କିଛି ମାତ୍ରାରେ ସାହାଯ୍ୟ କଲେ ମୋ ସ୍ୱାମୀଙ୍କର ଜୀବନ ରକ୍ଷା ହେବ ଆମ ଘରର ଭବିଷ୍ୟତ ରକ୍ଷା ହେବ ମୋ ପିଲାମାନେ ଅନାଥ ହେବାରୁ ରକ୍ଷା ପାଇବେ ଶାଶୁ ଶ୍ୱଶୁର ଗୋଟେ ପୁଅକୁ ଫେରି ପାଇବେ ମୁଁ ମୋ ସିନ୍ଦୁର ଫେରି ପାଇବି ଏତିକି ମୋର ଅନୁରୋଧ ତେଣୁ ସରକାରୀ ବ୍ୟବସ୍ଥାରେ ଚିକିତ୍ସା କରାଯାଉ କି କୌଣସି ଅର୍ଥ ଜନସାଧାରଣ ସାହାଯ୍ୟ କରନ୍ତୁ ଆଉ ଆମ ଭଳି ସାଧାରଣ ଲୋକ ବି ଆଉ ଏ ପରିସ୍ଥିତିରେ ନ ପଡ଼ନ୍ତୁ ଆଜ୍ଞା ଆମେ କାଲି ଯାଇଥିଲୁ ସମ୍ ଅଲ୍ଟିମେଟ୍ ବି ଯାଇଥିଲୁ ସିଏ ଦେଖିକି କହିଲେ କି ଆକ୍ଚୁଆଲି ପେସେଣ୍ଟ କଣ୍ଡିସନ୍ ଟିକେ ସିରିୟସ୍ ଅଛି ତୁମେ ବେଟର୍ ହେବ ତାଙ୍କର ସେଠି ବହୁତ ସାରା ଇନଫେକ୍ସନ୍ ହେବାର ଚାନ୍ସ ଅଛି ତ ବେଟର୍ ହେବ ତୁମେ ଭେଣ୍ଟିଲେଟର୍ରେ ହିଁ ରଖ ତ ଆମେ ପୁଣି ମେଡ଼ିକେୟାର ସହିତ ସମ୍ପର୍କ କଲୁ ସେମାନେ କହିଲେ ୱି କ୍ୟାନ୍ ଗିଭ୍ ଏ ଟ୍ରାଏ ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ସେପଟୁ ନେବା ପାଇଁ ଯାହା ଲୋନ୍ ଯାହା ସେଭିଂ ଥିଲା ସବୁ ଖର୍ଚ୍ଚ କରିସାରିଲୁଣି ଅଲରେଡ଼ି ଆପଣ ସାର୍ ଦେଖିବେ ସାର୍ ଯଦି ଆପଲରେ 20 ଦିନ ହେଲାଣି ଆମେ ରହିଲୁଣି ସାର୍ ଆଉ 27 ଦିନ ହେଇଗଲା ସାର୍ ଆଜିକି ଆଉ ଇଏ ଲାଷ୍ଟ 10 ତାରିଖର ବିଲ୍ ସାର୍ ଆମର ପାଖରେ ଅଲମୋଷ୍ଟ 20 ଲକ୍ଷ ଭଳିଆ ଖର୍ଚ୍ଚ ହେଲାଣି ସାର୍ ଆଉ ଏପର୍ଯ୍ୟନ୍ତ ବି ସେ ଆର୍ଟିପିସିଆର୍ ନେଗେଟିଭ୍ ବି ଆସୁନାହିଁ ଲାଷ୍ଟ 12 ତାରିଖ ବି ହେଇଥିଲା ଆଉ ସାର୍ ସେଥିପାଇଁ ଡକ୍ଟର ବି କହିଲେ କି ସାର୍ ତାଙ୍କ ଲଙ୍ଗସ୍କୁ କିଛି ବାକି ତାଙ୍କର ଅର୍ଗାନ୍ କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ତାଙ୍କ ଲଙ୍ଗସ୍କୁ ସାର୍ ରେଷ୍ଟ ଦେଲେ ସେ ଟିକେ ତାଙ୍କ ଲଙ୍ଗସ୍ ରିକଭର ହେବାର ଚାନ୍ସ ଅଛି ସେଥିପାଇଁ ସେ ଆମକୁ ଗୋଟେ ରେକମେଣ୍ଡେସନ୍ ଦେଲେ କି ତୁମେ ଏକମୋ ଟ୍ରିଟମେଣ୍ଟ ଟ୍ରାଏ କରିପାରିବ ଆଉ ଡକ୍ଟର ରେକମେଣ୍ଡ ଦେଲେ କି ତୁମେ ମେଡ଼ିକାଲ ନେଇପାରିବ କାହିଁକିନା ସେମାନେ ଦେ ଆର୍ ଗୁଡ୍ ଇନ୍ ଦ୍ୟାଟ୍ ସେଇଟା ସେଇଥିପାଇଁ ଆମେ ସାର୍ ଚେଷ୍ଟା କରୁଛୁ ନା ସରକାରୀ ସ୍ତରର ହେଇପାରିଥିଲେ ଲୋକେ ତ ହଇରାଣ ହୁଅନ୍ତି ନାହିଁ ଖର୍ଚ୍ଚ ବ୍ୟତୀତ ହୁଅନ୍ତା ନାହିଁ ଆଉ ଆମର ଯେଉଁ ଏମ୍ସରେ ଯେଉଁ ଇକମୋ ମେସିନ୍ ଆସିଛି ଏବେ ସୁଦ୍ଧା ବି ଇନଷ୍ଟଲ୍ ହୋଇନାହିଁ ସେଠି ବି ଆମେ ଯାଇଥିଲୁ ଟ୍ରାଏ କରିବା ପାଇଁ ସେମାନେ କହିଲେ ବି ଆମର ଏବେ ସୁଦ୍ଧା ଇନଷ୍ଟଲ୍ ହୋଇନାହିଁ 16 ତାରିଖ ଦିନ ଇନଷ୍ଟଲ୍ ହେବ ବୋଲି ଶୁଣାଯାଉଛି ସରକାରକୁ ଆମେ ଅନୁରୋଧ କରୁଛୁ କି ଓଡ଼ିଶାରେ ଆମର ଇକମୋ ଯେଉଁଠି ବି ଅଛି ଜଲ୍ଦି ଜଲ୍ଦି ଇନଷ୍ଟଲ୍ କରାଯାଉ ଆଉ ତା'ର ସ୍ପେଶାଲାଇଜ୍ଡ ଡକ୍ଟର ତା'ର ଯେଉଁ ଟିମ୍ ଜଲ୍ଦି ସେ ଜଲ୍ଦି ତାଙ୍କୁ ଗଠନ କରାଇକି ତାକୁ ଡିପ୍ଲୟ କରାଯାଉ ଚାହୁଁଛନ୍ତି ଆମକୁ ହେଲ୍ପ କରନ୍ତୁ ତା'ର ଟିକେ ଟ୍ରିଟମେଣ୍ଟ ପାଇଁ ଆମେ ଚାହୁଁଛୁ ବାହାରକୁ ନେଇକି ଟିକେ କରିପାରନ୍ତୁ ତା'ର ସବୁ କିଛି ଲାଷ୍ଟ ଷ୍ଟେଜ୍ ହେଇଗଲାଣି ଡକ୍ଟର ମନା କଲେଣି ଆମେ ଚାହୁଁଛୁ ଟିକେ ଭଲ ତାକୁ ମିଳିଲେ ଭଲ ହେଇଯାଆନ୍ତା ଏତିକି ଦରକାର ସମସ୍ତଙ୍କୁ ନିବେଦନ କରୁଛୁ ଟିକେ ତା ପାଇଁ ସମସ୍ତେ ସହଯୋଗ କରନ୍ତୁ।